ହାଏ ଫ୍ରେଣ୍ଡସ୍, କମଲାସ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ନେଇକି ଆସିଛି ଆଫଗାନୀ ଚିକେନ୍ ରେସିପି। ଚାଲନ୍ତୁ ଦେଖିନେବା କେମିତି ବନେଇବା। ଦେଖନ୍ତୁ, ଚିକେନ୍କୁ ମୁଁ ନେଇଯାଇଛି। ଚିକେନ୍କୁ ଭଲ ଭାବରେ ଧୋଇ ନେଇଯାଇଛି। ସେଥିରେ ମୁଁ ଗୋଟେ ଲେମ୍ବୁକୁ ଆଡ଼୍ କରିଦେଇଛି। ଏମିତି 5ରୁ 6 ଚାମଚ ଏମିତି ଦହି ଆଡ଼୍ କରିଦେଇଛି। ଏହାକୁ ଆମେ ଭଲ ଭାବରେ ମିଶାଇ ନେବା। ଏଇ ଚିକେନ୍ଟି ଆମର ବହୁତ ହି ଭଲ ଲାଗିଥାଏ, ଟେଷ୍ଟ ବହୁତ ଭଲ ଲାଗିଥାଏ। ମୁଁ ଯେତେବେଳେ ବି ଆଣୁଛି, ମୋର ପ୍ରାୟତଃ ଆଫଗାନୀ ଚିକେନ୍ ବନେଇକି ହିଁ ଖାଏ। ବହୁତ ଟେଷ୍ଟ ଲାଗିଥାଏ। ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ ଏଇଭଳି ଭାବରେ ଚିକେନ୍ ବନେଇକି। ଦେଖନ୍ତୁ, ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି। ଏଥିରେ କିଛି ଅଦା ଏମିତି ଦେଇଦେଇଛି। ସେଥିରେ 10ରୁ 12 କୋଲା ରସୁଣ ଦେଇଦେଇଛି। ଏଥିରେ ଦୁଇଟି ପିଆଜ କାଟିକି ଏମିତି ଆଡ଼୍ କରିଦେଇଛି। କିଛି ଧଣିଆ ପତ୍ର ଦେଇଦେଇଛି। 4ରୁ 5ଟି କଞ୍ଚା ଲଙ୍କା ଦେଇଦେବା। ସେଥିରେ 7ରୁ 8ଟି ମୁଁ କାଜୁ ନେଇଯାଇଛି। କାଜୁକୁ ବି ସେଥିରେ ଆଡ଼୍ କରିଦେବି। ତାକୁ ଭଲ ଭାବରେ ଗ୍ରାଇଣ୍ଡ କରି ନେଇଯିବି। ଦେଖନ୍ତୁ, ଏଥିରେ ମୁଁ କ୍ରିମ୍, ଅମୁଲ କ୍ରିମ୍ ଆଡ଼୍ କରୁଛି। ଦେଖନ୍ତୁ, ଅମୁଲ ଆଡ଼୍ କରିଦେବି। ଦେଖନ୍ତୁ, ଯେଉଁ ମସଲା ମୁଁ ରେଡ଼ି କରି ରଖିଥିଲି, ସେଟା ବି ରେଡ଼ି ହେଇଯାଇଛି। ତାକୁ ଆମେ ଦେଇକି ଭଲ ଭାବରେ ମିକ୍ସ କରି ନେବା। ଦେଖନ୍ତୁ, ଏଥିରେ ମୁଁ ଟେଷ୍ଟ ଆକର୍ଡ଼ିଂ ନମକ ଆଡ଼୍ କରିଦେଉଛି। ଲୁଣ ଆଡ଼୍ କରିଦେଲି। ତାକୁ ଆମେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମୁଁ ଏଠି ଗରମ ମସଲା ପାଉଡ଼ର କିଛି ଗୋଟେ ଟେବଲ୍ ସ୍ପୁନ୍ ଆଡ଼୍ କରିଦେଇଛି। ଏଠି ଗୋଲମରିଚ ପାଉଡ଼ର ବି ଗୋଟେ ଟେବଲ୍ ସ୍ପୁନ୍ ଆଡ଼୍ କରିଦେଇଛି। ଏଠି କିଛି କସୁରୀ ମେଥିକି ନେଇଯାଇଛି। କିଛି ଟାଇମ୍ ପାଇଁ, କିଛି ସେକେଣ୍ଡ ପାଇଁ ଭାଜିକି ତାକୁ ବି ଆଡ଼୍ କରିଦେଇଛି। ଦେଖନ୍ତୁ, ଏଠି କଡ଼େଇରେ ମୁଁ ତେଲ ନେଇଯାଇଛି। ସେଥିରେ ଖଣ୍ଡେ ବଟରକୁ ଦେଇଦେଇଛି। ଆମେ ବଟରକୁ ମେଲ୍ଟ ହେବା ପାଇଁ ଦେବା। ଦେଖନ୍ତୁ, ବଟରଟି ମେଲ୍ଟ ହେଇଯାଇଛି। ସେଥିରେ ମୁଁ ଚିକେନକୁ ସବୁ କାଢ଼ିକି ଏଥିରେ ଦେଇଦେବି। ତା ଗ୍ରେଭିଟି ଦେବିନି, ତା ଗ୍ରେଭିଟି ପରେ ଦେବି। ଦେଖନ୍ତୁ, ମୁଁ ଚିକେନ୍ ସବୁ ଦେଇଦେଇଛି। ତାକୁ କଭର୍ କରିକି ଆମେ 5ରୁ 7 ମିନିଟ୍ ପାଇଁ ରଖିବା। ଦେଖନ୍ତୁ, 5ରୁ 7 ମିନିଟ୍ ହେଇଯାଇଛି। ତାକୁ ଏ ଯେଉଁ ଗ୍ରେଭିଟି ଥିଲା ଆମର, ତାକୁ ମୁଁ ଦେଇଦେଇଛି। ସେଥିରେ କିଛି ପାଣି ଆଡ଼୍ କରିଦେବା। ତାକୁ ଆମେ ଭଲ ଭାବରେ ମିକ୍ସ କରିକି ଆହୁରି 5ରୁ 7 ମିନିଟ୍ ପାଇଁ ତାକୁ କଭର୍ ହେଇକି ଛାଡ଼ିଦେବା। ସେଥିରେ ମୁଁ ବଟର୍ ଖଣ୍ଡେ ବି ଆଡ଼୍ କରିଦେଇଛି। ବଟର୍କୁ ଦେଇ ଆମେ କିଛି ଟାଇମ୍ ପାଇଁ ତାକୁ ଚିକେନ୍ର ସିଝିବା ପର୍ଯ୍ୟନ୍ତ ତାକୁ ଘୋଡ଼ାଇ ନେବା। ଦେଖନ୍ତୁ, ମୁଁ ଏଠି ଅଙ୍ଗାରକୁ ନେଇଯାଇଛି। ତାକୁ ଟିକେ ଜାଳି ଦେଇଛି। ତାକୁ ଗୋଟେ ପାତ୍ରରେ ଦେଇଦେଇଛି। ସେଥିରେ କିଛି ତେଲ ମୁଁ ଦେଇଦେଇଛି। ତା ଦେହରୁ ସ୍ମୋକି ଫ୍ଲେଭରଟା ଆମର ବହୁତ ହି ଭଲ ଲାଗିଥାଏ ଚିକେନଟି। ଦେଖନ୍ତୁ, ତା ସ୍ମୋକି ଫ୍ଲେଭରଟା ବାହାରି ଯାଇଛି। ତାକୁ ଆମେ କାଢ଼ି ନେବା। ଦେଖନ୍ତୁ, ଆମର ଅଲରେଡ଼ି ରେଡ଼ି ହେଇଗଲା ଚିକେନ୍ ଆଫଗାନୀ ରେସିପି। ଦେଖନ୍ତୁ, ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ବହୁତ ହି ଟେଷ୍ଟ ଲାଗତା ହେ, ଟେଷ୍ଟ ବହୁତ ହି ଟେଷ୍ଟ ଲାଗିଥାଏ। ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ, ମୋତେ କମେଣ୍ଟ କରନ୍ତୁ।